ନମସ୍କାର ମୁଣ୍ଡିଆ ଜୁହାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପର୍ବ 2021କୁ ଆପଣମାନେ ମୋତେ ଦେଖିଛନ୍ତି ଓଡ଼ିଶା ପର୍ବର ମଞ୍ଚ ଉପରେ ଏଥର ମୁଁ ହୃଷିକେଶ ପାଣିଗ୍ରାହୀ ଆପଣମାନଙ୍କ ପାଖକୁ ଆସିବି ମନେ ରଖନ୍ତୁ ଓଡ଼ିଶା ପର୍ବ ହେବ ଏଥର ବିଶ୍ୱସ୍ତରୀୟ ଓଡ଼ିଶା ପର୍ବ 2021 ମାର୍ଚ୍ଚ ମାସର 27 ଏବଂ 28 ତାରିଖ ଗୋଟାଏ ପ୍ଲାଟଫର୍ମ ଗୋଟାଏ କ୍ଲିକ୍ www.odishaparva.live ଆସନ୍ତୁ ଜଏନ୍ କରନ୍ତୁ ଭର୍ଚୁଆଲ୍ ଓଡ଼ିଶା ପର୍ବ ଲାଇଭ୍ ଏକ୍ରସ୍ ଦ ୱାର୍ଲ୍ଡ ନମସ୍କାର।